ପିଲାମାନେ ସୁପ୍ରଭାତ। ତୃତୀୟ ଶ୍ରେଣୀର ସମସ୍ତ ପିଲାଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ। ତୁମ ପାଖରେ ବହି ଅଛି, ଗଣିତ ମଜା ବହି ବାହାର କର। ତାର 23 ପୃଷ୍ଠା ବାହାର କର। ଚାଲ ଆମେ ଗଣିବା ପାଠ ପଢ଼ିବା। ଏଇ ପାଠ ପଢ଼ିବା ଆଗରୁ ଆମେ ଗୋଟେ ଗପ ଶୁଣିବା। ଗୋଟେ ମାଙ୍କଡ଼ ଦୋକାନ କରିଥିଲା। ବୁଝିଲା, ମାଙ୍କଡ଼ଟିଏ ଦୋକାନ କରିଥିଲା। ତା ଦୋକାନ ପାଇଁ ନଡ଼ିଆ ଆସିଥିଲା। ତାର ମାଲିକ ଭାଲୁ ଥିଲା। ମାଙ୍କଡ଼ମାନେ ତା ପାଖରେ କାମ କରୁଥିଲେ। ସେମାନେ ନଡ଼ିଆ ବସ୍ତା ଗୁଡ଼ିକ ବୋହୁଥିଲେ। ଜଣକୁ ଗୋଟେ ଗୋଟେ ବସ୍ତା ବୋହୁଥିଲେ। ଗୋଟିଏ ମାଙ୍କଡ଼ ନଡ଼ିଆ ବସ୍ତାଟି ତଳେ ପକେଇଦେଲା। ତାର ବସ୍ତା ବିଛାଡ଼ି ହୋଇ ପଡ଼ିଲା। ସେମାନେ ତାକୁ ଗୋଟେ ଗୋଟେ ନେଲେ। କିଏ ଗୋଟେ ବସ୍ତା 2ଟା ନଡ଼ିଆ ଗୋଟେଇଲା, କିଏ ଗୋଟେ ବସ୍ତା 3ଟା ନଡ଼ିଆ ଗୋଟେଇଲା। ଏହିପରି ଭାବରେ ନେଲେ। ଯିଏ ଗୋଟେ ଗୋଟେଇଲା, ବସ୍ତା ଗୋଟେ ଏବଂ ଖୋଲା ଗୋଟେ, ସେଟା 101ଟି। ଗୋଟେ ବସ୍ତାରେ 100ଟି ଲେଖା ହେଇଥିଲା। ଯିଏ 2ଟି ଗୋଟେଇଲା, ଗୋଟେ ବସ୍ତାରେ 100ଟି ଏବଂ 2ଟି 102ଟି। ଏହିପରି ଭାବରେ ସେମାନେ ଗୋଟେଇ ଗୋଟେଇ ନେଲେ। ତ ଆଜି ଆମେ 100 ସଂଖ୍ୟା ବିଷୟ